ବିଜେଡି ଉପନିର୍ବାଚନ ତାତି ଶେଷ ତାରିଖରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ପଟୁଆରରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କଲେ ନାମାଙ୍କନ ସାମିଲ ହେଲେ ବିଜେଡିର ହେଭିୱେଟ୍ ସେପଟେ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ ମନ୍ତ୍ରୀ ପ୍ରତାପ ଜେନା ଓ ବିଧାୟକ ସମରଞ୍ଜନ ପଟ୍ଟନାୟକ ମେଗା ପାନୀୟ ଜଳ ପ୍ରକଳ୍ପରେ ଓଡ଼ିଆ ଠିକାଦାର ଓ ମିସ୍ତ୍ରୀଙ୍କ ନିଯୁକ୍ତିକୁ ନେଇ ସୌମ୍ୟଙ୍କ ପ୍ରଶ୍ନ ମନ୍ତ୍ରୀ କହିଲେ 2074 ସିଙ୍ଗଲ ପ୍ରକଳ୍ପରେ କାମ କରୁଛନ୍ତି ଓଡ଼ିଶା ଠିକାଦାର ବଡ଼ ପ୍ରକଳ୍ପରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦୁଇହଜାର 2041 ସୁଦ୍ଧା ଗଢ଼ିପାରିବନି ମେଟ୍ରୋ ଟ୍ରେନ୍ ସର୍ଭେ ଅନୁସାରେ ଅନୁକୂଳ ପରିସ୍ଥିତି ନଥିବାରୁ ଆଗକୁ ବଢ଼ିପାରୁନି ପ୍ରକଳ୍ପ ବିଧାନସଭାରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଉ ଥରେ ସର୍ଭେ କରିବାକୁ ସୁରଙ୍ଗ ଦାବି ସାପ ବିଷ ସ୍ମଗ୍ଲିଂ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିବ ବନ ବିଭାଗ ଇଣ୍ଟରନ୍ୟାସନାଲ ଲିଙ୍କ ସନ୍ଦେହ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ ଜବଲପୁର ସ୍ଥିତ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଡେରାଡୁନ୍ ରାଜ୍ୟ ଫରେନ୍ସିକ୍ରେ ହେବ ସ୍ନେକ୍ ଭେନମ୍ର ଯାଞ୍ଚ ସୂଚନା ଦେଲେ ବନଖଣ୍ଡ ଅଧିକାରୀ ଅଶୋକ ମିଶ୍ର ଦେଶରେ ଗତ ଦିନକରେ 56,211 ସଂକ୍ରମିତ ଚିହ୍ନଟ ଗତ 24 ଘଣ୍ଟାରେ 271 ଜଣଙ୍କର ମୃତ୍ୟୁ ରାଜ୍ୟରେ ଆଜି 218 ପଜିଟିଭ୍ ଚିହ୍ନଟ ସେପଟେ NIT ରାଉରକେଲାର ନେଗେଟିଭ୍ ଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ହଷ୍ଟେଲରେ ସଙ୍ଗରୋଧରେ ରହିବେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପିଲା ରାଜ୍ୟରେ 17 ଲକ୍ଷ କରୋନା ଟିକା ମହଜୁଦ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି 40 ଲକ୍ଷ କୋଭିଡ୍ ଟିକା April 2 ଆସିବ 90,88,250 ଡୋଜ୍ ଟିକା April 1 ରାଜ୍ୟ ସରକାରଙ୍କର ଦୈନିକ 2 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ